ଭିଟାମିନ୍ ଇ କ୍ୟାପ୍ସୁଲ୍ ବ୍ୟବହାର ଓ ଏଥିରୁ ମିଳୁଥିବା ସୁଫଳ ବିଷୟରେ ଜାଣି ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ରେ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଜାଣିବା ଭିଟାମିନ୍ ଇର କ୍ୟାପ୍ସୁଲ୍ ବା ଟାବ୍ଲେଟ୍ ବିଷୟରେ। ଏ କ୍ୟାପ୍ସୁଲ୍ ଆପଣଙ୍କ ଚୁଟି ଓ ଚେହେରା ପାଇଁ ବହୁତ ଦରକାରୀ ହୋଇଥାଏ। ଏ କ୍ୟାପ୍ସୁଲ୍ର ସଠିକ୍ ବ୍ୟବହାର ଦ୍ୱାରା ଆପଣ ରିଙ୍କଲ୍ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ ଓ ଚେହେରା ଓ ତ୍ୱଚା ଜନିତ ସମସ୍ତ ସମସ୍ୟା ଉପରେ ଲାଭ ପାଇପାରିବେ। ସେତିକି ନୁହେଁ, ଏହିଭଳି ବହୁତ ପ୍ରକାରର ସମସ୍ୟାରୁ ଆମକୁ ସମାଧାନ ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ସେଗୁଡ଼ିକର ସଠିକ୍ ବ୍ୟବହାର। ଚେହେରା ଉପରେ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଦୁଇଟି କାରଣ ପ୍ରଭାବ ପକାଇଥାଏ। ଯେମିତି ଆପଣ କୌଣସି ପେଟ ସମସ୍ୟା ଦ୍ୱାରା ଆପଣ ପୀଡ଼ିତ ଅଟନ୍ତି ଓ ଆପଣଙ୍କ ରକ୍ତ ଯଦି ସଫା ନଥାଏ, ପୋଷଣରେ ଅଭାବ ଥାଏ, ଏହିସବୁ ଜିନିଷର ପ୍ରଭାବ ଆମ ଚେହେରାରେ ଦେଖାଯାଏ। ଆପଣଙ୍କ ଭିତରେ ଯଦି ଏହି ସମସ୍ୟାଗୁଡ଼ିକ ଦେଖାଯାଇନଥାଏ ତାହେଲେ ଆପଣଙ୍କ ଚେହେରା ବହୁତ ସୁନ୍ଦର ଥାଏ। ଆପଣଙ୍କ ଚେହେରାକୁ ମଧ୍ୟ ବାହାର ଜିନିଷ ମଧ୍ୟ ସେତିକି ପ୍ରଭାବିତ କରେ, ଯାହାଦ୍ୱାରା ଆମ ଚେହେରା ଖରାପ ହୋଇଥାଏ ଓ ଶୁଷ୍କ ହୋଇଥାଏ, ବ୍ରଣ ଆଦିର ସମସ୍ୟା ଦେଖିବାକୁ ମିଳିଥାଏ। ଯେମିତି ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥର ବ୍ୟବହାର କରି ଯାହାଦ୍ୱାରା ଚର୍ମ ଶୁଷ୍କ ହୋଇଯାଏ ଓ ଖରାପ ହେବାରେ ଲାଗେ। ଲୋକମାନେ ଏହି ରାସାୟନିକ ପଦାର୍ଥକୁ ବ୍ୟବହାର କରିବାର କାରଣ ହେଲା ନିଜକୁ ଗୋରା ଦର୍ଶାଇବା। କାରଣ ଆଜିକାଲି ଦୁନିଆରେ ଗୋରା ଲୋକଙ୍କର ମହତ୍ତ୍ୱ ରହିଛି, ସେମାନଙ୍କୁ ହିଁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି। ଯେଉଁ କାରଣରୁ ଗୋଟେ କଳା ଲୋକ ଚାହୁଁଛି କିପରି ଗୋରା ହେବାକୁ, ସେମାନେ ବିନା ଏହି ରାସାୟନିକ ପଦାର୍ଥର ବ୍ୟବହାରରେ ମଧ୍ୟ ଗୋରା ହୋଇପାରିବେ। ସେ କଳା ଲୋକଙ୍କ ଭିତରେ ମାତ୍ର କେବଳ ମିଲାନିନ୍ର ଫରକ ହୋଇଥାଏ, ଆଉ ଏହାକୁ ନେଇ ଆପଣ ନିଜକୁ ହତାଶ ମନେ କରନ୍ତୁ ନାହିଁ। ଆପଣଙ୍କ ଚେହେରା ଗୋରା ହେବା ପାଇଁ ବହୁତ ବଡ଼ ବଡ଼ କମ୍ପାନୀ ଦାମିକିଆରୁ ଦାମିକିଆ କ୍ରିମ୍ ଲଗାଇବାକୁ କହିବେ, କିନ୍ତୁ ଆପଣ ଏହାର ବ୍ୟବହାର କଲେ ମଧ୍ୟ ଆମକୁ କୌଣସି ଲାଭ ହେବ ନାହିଁ। ଏବେ ଆସନ୍ତୁ କଥା ହେବା ଭିଟାମିନ୍ ଇର ତେଲ ବିଷୟରେ। ପ୍ରାୟ ଦେଖାଯାଏ ଆମ ଶରୀରରେ ଭିଟାମିନ୍ ଇ ତେଲର ଏତେ ଅଭାବ ହୋଇନଥାଏ, କ'ଣ ପାଇଁ ନା ଏ ଭିଟାମିନ୍ ଇ ତେଲ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ଅତି ସହଜରେ ମିଳିଥାଏ। ଆପଣ ଯଦି ଏହି ଭିଟାମିନ୍ ଇର ତେଲକୁ ବାହ୍ୟ ଭାବରେ ଆପଣ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ଦେବ। ଆପଣଙ୍କ ତ୍ୱଚାକୁ ଏହା ଅତ୍ୟନ୍ତ ସୁନ୍ଦର କରିବ। ଯଦି ଆପଣଙ୍କ ଚେହେରା ଶୁଖିଲା ଶୁଖିଲା ଲାଗୁଛି ଏବଂ ଚେହେରା ଫାଟିଲା ଭଳି ଲାଗୁଛି ତାହେଲେ ଆପଣ ବଜାରରୁ ଏହି ଭିଟାମିନ୍ ଇର କ୍ୟାପ୍ସୁଲ୍ କିଣି ଆଣିବେ। ଏହା ବହୁତ ଶସ୍ତା ଓ ସହଜରେ ମିଳିଯିବ। ଆପଣ ଏହାକୁ ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ଏହାକୁ ନିଜ ମୁହଁରେ ଲଗାଇବେ, ଯାହାଫଳରେ ଏହା ଯେମିତି ଭଲ ଭାବରେ ଆପଣଙ୍କ ଚର୍ମର ଭିତରକୁ ଯିବ। ତା ପରଦିନ ସକାଳୁ ଉଠି ହାଲକା ଉଷୁମ ପାଣିରେ ନିଜ ମୁହଁକୁ ଧୋଇନେବେ, ଯାହାଦ୍ୱାରା ସେ ତେଲ ଆପଣଙ୍କ ଚେହେରା ଯିବ ଓ ପ୍ରଥମ ଦିନରୁ ଆପଣ ନିଜ ଚେହେରାରେ ଗୋଟେ ଅଲଗା ତେଜ ଆପଣ ଦେଖିବାକୁ ପାଇବେ। ଆପଣ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଯଦି ଆପଣଙ୍କ ଚେହେରା କୁଣ୍ଡେଇ କାଣ୍ଡେଇ ହେଉଛି ଏହାର ବ୍ୟବହାର କରନ୍ତୁ ନାହିଁ, ତାପରେ ଯାହାର ତେଲିଆ ଚର୍ମ ଆପଣ ଏହାର ବ୍ୟବହାର କମାଇ ପାରିବେ। ତେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।